ପାହାଡ଼ ଚଢ଼ି ନାଳ ଡେଇଁ ରାସ୍ତା ପାର ସଞ୍ଜ ନଇଲେ ଅନ୍ଧାରି ରାଜ ଦୂଷିତ ପାଣି ବଞ୍ଚାଇଛି ଜୀବନ ଇଏ କି 23 ବର୍ଷର ସ୍ଥିର ସରକାରଙ୍କ ବିକାଶ ଏ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ବୁରାତଲ ଓ ଆଙ୍କୁଲି ପଞ୍ଚାୟତରୁ ଆନ୍ଧ୍ର ସୀମାନ୍ତରେ ରହିଛି ପାତ୍ରପୁର ବ୍ଲକର ତୁମ୍ବା ଏବଂ ବୁରାତାଲ ପଞ୍ଚାୟତର କେତେକ ଗାଁ ଯେଉଁଠି ସ୍କୁଲ ନଥିବାରୁ ପିଲାମାନେ ରାତି ପାହିଲେ ବନ୍ୟଜନ୍ତୁଙ୍କ ଭୟ ବିପଦପୂର୍ଣ୍ଣ ଏହି ରାସ୍ତା ଦେଇ ପ୍ରତିଦିନ ଯାଇଥାନ୍ତି ପାଠ ପଢ଼ିବା ପାଇଁ ଖାଲି ସେତିକି ନୁହେଁ ହଠାତ୍ କାହାର ଦେହ ଖରାପ ହେଲେ ଏଠି ଅରକ୍ଷିତକୁ ଦୈବ ସାହା ଭଳି ଲୋକଙ୍କୁ ଦୋଳା ଏବଂ ଖଟିଆ ଭରସା ଯମୁନା ଘାଟି ବୋଲିକି ସେ ଗ୍ରାମ ନୂଆ ସାହିଟା ସେଇଠି ଘର ବାନ୍ଧିଛୁ ଆଜିକ ଦୀର୍ଘ 8-10 ବର୍ଷ କାଳ ହେଲା ଆଜିକ ସରପଞ୍ଚକୁ ଯାଉଛନ୍ତି ରାସ୍ତାରେ ମେମ୍ବର ଯାଉଛି ରାସ୍ତାରେ ସମସ୍ତେ ନେତା ମାନେ ଯାଉଛନ୍ତି କିଛି ବା ଆମର ଦୁଃଖ କିଛି ଚିହ୍ନି ପାରୁନାହାନ୍ତି ପାଣିର ସୁବିଧା ନାହିଁ କରେଣ୍ଟର ସୁବିଧା ନାହିଁ ଅନ୍ଧକାର ଆଉ ଦୀପଜାଳି ରାନ୍ଧୁଛୁ ଦୀପଜାଳି ରହୁଛୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ବିଜୁଳି ଆଲୁଅ ଏମାନେ ଦେଖିନାହାନ୍ତି ଗାଁର 50 ଆଦିବାସୀ ପରିବାର ସୂର୍ଯ୍ୟ ଅସ୍ତ ହେଲା ମାତ୍ରେ ଅନ୍ଧାର ଭିତରେ ହଜିଯାଏ ସେମାନଙ୍କ ଜୀବନ ପ୍ରତିଦିନ ଘରେ ଡିବିରି ଜଳେ ଟର୍ଚ୍ଚ ଆଲୁଅରେ ଚାଲେ ସବୁ କାମ ବିଜୁ ଜ୍ୟୋତି ଯୋଜନାରେ 3 ପଞ୍ଚାୟତର 16 ଗାଁ ସାମିଲ ହୋଇଛି ହେଲେ ଉଦ୍ବେଗର ବିଷୟ ସର୍ଭେରେ ଅଟକି ରହିଛି କଥା ସେହିପରି ଶୁଦ୍ଧ ପାନୀୟ ଜଳ ଟୋପାଏ ପାଣି ଲାଗି ସବୁଦିନ ସଂଘର୍ଷ କରିବାକୁ ପଡ଼େ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଗରା ବାଲ୍ଟି ମହିଳାମାନେ ଏହି ଦୂଷିତ ପାଣି ଆଣିବାକୁ ଯାଇଥାନ୍ତି ରାତିରେ ଦୀପ ଜଳାଇ ପାଠ ପଢ଼ୁଛ ସରକାର କିରାସିନ ଦେଉନି ସେହି 10 ଘର ପରିବାରକୁ କେତେ ସରକାରକୁ ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ଗ୍ରାମକୁ କରେଣ୍ଟ ସଂଯୋଗ ହୋଇପାରିଲା ନାହିଁ ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛୁ କି ଆପଣଙ୍କର ମିଡ଼ିଆ ମାଧ୍ୟମରେ ତୁରନ୍ତ ସେହି ଢେପସାହି ଗ୍ରାମ ନୂତନ ସାହିକୁ କରେଣ୍ଟ ସଂଯୋଗ କରାଯାଉ ରାସ୍ତାଘାଟଠୁ ଆରମ୍ଭ କରିକି ଶିକ୍ଷା ସ୍ୱାସ୍ଥ୍ୟ ଅବା ପାନୀୟ ଜଳଠୁ ଆରମ୍ଭ କରିକି ବିଜୁଳି ପୁରା ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଲୋକପ୍ରତିନିଧିଙ୍କ ନିରବତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହାରି ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ ସମସ୍ୟାର ସମାଧାନ କେବେ ହେଉଛି ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ଚିକିଟରୁ ସନ୍ତୋଷଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍